ଜୟ ଶ୍ରୀ ରାଧେ। ଆଜି ପବିତ୍ର ସର୍ବସମ୍ମତ ବରୁଥୁନି ଏକାଦଶୀ। ବିଷ୍ଣୁ ଭକ୍ତମାନଙ୍କର ଏହା ଏକ ବଡ଼ ବଡ଼ ବ୍ରତ, ବୈଷ୍ଣବମାନଙ୍କର ମଧ୍ୟ ବଡ଼ ବ୍ରତ। ବର୍ଷକ 12 ମାସ ଭିତରେ ଆମେ ଯଦି 24ଟା ଏକାଦଶୀ ନିଷ୍ଠାର ସହିତ କରୁଛେ, ତାହେଲେ ଆମକୁ ଅନ୍ୟ କୌଣସି ଓଷା ବ୍ରତ ଉପବାସ କରିବା ଆବଶ୍ୟକ ନାହିଁ। 24ଟା ଏକାଦଶୀ ଆମେ ଯଦି ନିଷ୍ଠାର ସହିତ ପାଳନ କରୁଛେ, ଏହି ଏକାଦଶୀରେ ଆମେ କୌଣସି ଶସ୍ୟ ଜାତୀୟ ଦ୍ରବ୍ୟ ଆହା ଭକ୍ଷଣ କରିବା ନାହିଁ ଏବଂ ବିଷ୍ଣୁଙ୍କ ଚିନ୍ତନ କରିବା, ବିଷ୍ଣୁଙ୍କ ନାମ ଜପ କରିବା ଏବଂ ନିରନ୍ତର ସେବା କରିବା, ତ ନିଶ୍ଚିତ ଆମକୁ ଫଳପ୍ରଦ ହେବ। ତ ଆପଣ ଆମେ ଯଦି ଆମେ ଏହି ଏକାଦଶୀ ବ୍ରତ କରୁଛେ, ଆମକୁ ଆଉ କୌଣସି ଉପବାସ ବ୍ରତ କରିବା ଆବଶ୍ୟକ ନାହିଁ। ଆଜିର ଏହି ଏକାଦଶୀଟି ସର୍ବସମ୍ମତ ବରୁଥିନୀ ଏକାଦଶୀ। ସର୍ବସମ୍ମତ ବରୁଥୁନି ଏକାଦଶୀ, ସର୍ବସମ୍ମତ ବରୁଥୁନି ଏକାଦଶୀ। ଏହା ବୈଶାଖ କୃଷ୍ଣ ପକ୍ଷରେ ଏହି ଏକାଦଶୀଟି ପଡ଼ିଥାଏ। ବରୁଥ, ବରୁଥ ଶବ୍ଦର ହେଲା କ'ଣ? ସାଞ୍ଜୁ। ସାଞ୍ଜୁ କହିଲେ ଆମେ କ'ଣ? ପ୍ରୋଟେକ୍ଟ। ମାନେ ଆଗରୁ ଯେତେବେଳେ ରାଜା ଶାସନ ଥିଲା, ସେତେବେଳେ କ'ଣ ହେଉଥିଲା ନା, ଯେତେବେଳେ ସୈନ୍ୟମାନେ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଆଗରେ ଗୋଟେ ସାଞ୍ଜୁ ଢାଲ ଢାଲ ରଖୁଥିଲେ, ଏମିତି ଆଗରେ ଦେଖୁଥିଲେ। ସାଞ୍ଜୁର ଗୋଟେ ପୋଷାକ ହେଉଥିଲା, ସେ ପୋଷାକଟାକୁ ପିନ୍ଧିକିରି ଯାଉଥିଲେ। ଏବେ ବି ଆମର ଯେଉଁ ଦେଶ ରକ୍ଷାରେ ଯେଉଁମାନେ ଅଛନ୍ତି, ସେମାନେ ବି ସେ ବସ୍ତ୍ର ପରିଧାନ କରୁଛନ୍ତି, ସାଞ୍ଜୁ କହୁଛନ୍ତି। ସାଞ୍ଜୁ ବା ସୁରକ୍ଷା କବଚ ଆମେ ଯେଉଁଟାକୁ, ସେଇଟା ହେଉଛି ସୁରକ୍ଷା କବଚ। ଏଇ କବଚ କ'ଣ କରେ ନା, ସବୁ ପ୍ରାଣୀଙ୍କୁ ସଙ୍କଟରୁ ସୁରକ୍ଷା ଦେଇଥାଏ। ବରୁଥିନୀ ଶବ୍ଦର ଅର୍ଥ ହେଲା ସୁରକ୍ଷା ପ୍ରଦାନ କରିବା। ସାଧାରଣତଃ ପୁଣ୍ୟ ଅର୍ଜନ କରିବା ନିମିତ୍ତ ଏହି ଏକାଦଶୀ ବ୍ରତଟିକୁ ପାଳନ କରାଯାଇଥାଏ। ଏହି ଏକାଦଶୀ ବ୍ରତଟିକୁ, ବରୁଥିନୀ ଏକାଦଶୀ ବ୍ରତକୁ ପାଳନ କଲେ ଆମକୁ ବିଶେଷ କରି ସ୍ୱର୍ଗଲୋକରେ ଆମକୁ ସ୍ଥାନ ମିଳିଥାଏ। ଏହା ବୈଶାଖ ମାସରେ ପଡ଼ୁଥିବାରୁ, ଏହି ଏକାଦଶୀଟି ବୈଶାଖ ମାସରେ ପଡ଼ୁଥିବାରୁ ଏହାର ମହତ୍ତ୍ୱ ବହୁତ ଅଧିକା ହୋଇଥାଏ। କିନ୍ତୁ ପୁରାଣ ଶାସ୍ତ୍ରରେ ଏହି ଏକାଦଶୀ ବରୁଥୁନି ଏକାଦଶୀ ଭାବରେ ପାଳନ କରାଯାଏ। ଏହି ଏକାଦଶୀ ବିଶେଷ କରି ଆମକୁ ଦଶମୀ ଦିନ ପାଖରୁ ଉପବାସ ରହିବାକୁ ହୁଏ ଏବଂ ଏକାଦଶୀ ଦିନ ମଧ୍ୟରାତ୍ର ପରେ ଆମକୁ ଉପବାସ ପରିତ୍ୟାଗ କରିବାକୁ ପଡ଼ିବ, ଅର୍ଥାତ୍ ଦ୍ୱାଦଶୀ ଦିନ ସକାଳୁ ଆମେ ଏହି ଉପବାସ ଭଙ୍ଗ କରିଥାଉ। ଏହି ଦିନ ପ୍ରଭୁ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରାଯାଏ ଏବଂ ଏକାଦଶୀ ବ୍ରତ ଆମେ ବିଶେଷ କରି ସମସ୍ତେ ପାଳନ କରିବା ଆବଶ୍ୟକ। ଏକାଦଶୀ ବ୍ରତ ପାଳନ କଲେ ଆମର ସମସ୍ତ ପାପ ଧୋଇଯାଏ। ପୁରାଣରେ କଥିତ ଅଛି ଯେ ମହାନଦୀ ମହାରାଜ ମାନ୍ଧତା ଏକଦା ରାଜ୍ୟ ପରିତ୍ୟାଗ କରି ନର୍ମଦା ତଟଦେଶରେ ଏକ ଜଙ୍ଗଲ ମଧ୍ୟରେ ତପସ୍ୟା କରୁଥିଲେ। କ'ଣ କରୁଥିଲେ ନା, ମାନ୍ଧତା ରାଜା କ'ଣ କରୁଥିଲେ, ଏଇ ଏକାଦଶୀ ବ୍ରତ ପାଳନ ନ କରିବା ଆଗରୁ ସେ କ'ଣ କରୁଥିଲେ ନା, ଯାଇକି ବନରେ ବସି ତପସ୍ୟା କରୁଥିଲେ। ଏହି ସମୟରେ ଏକ କ'ଣ ହେଲା, ଏକ ଭାଲୁ ଆସି ତାଙ୍କୁ ଆକ୍ରମଣ କରିଥିଲା ଏବଂ ତାଙ୍କ ପାଦଟିକୁ ସମ୍ପୂର୍ଣ୍ଣ କ୍ଷତାଗ୍ରସ୍ତ କରିଦେଇଥିଲା। ମାନ୍ଧତାଙ୍କ ତପସ୍ୟା ଭଙ୍ଗ ହୋଇଗଲା। କାରଣ ଯେତେବେଳେ ଆପଣ ତପସ୍ୟା କରୁଛନ୍ତି, କୌଣସି ପଶୁ ଜନ୍ତୁ ଆପଣଙ୍କୁ ଆକ୍ରମଣ କରିବ ନା, ଆପଣ ତପସ୍ୟା ଭଙ୍ଗ, ତ ତପସ୍ୟା ଭଙ୍ଗ ହୋଇଗଲା। ସେ ପ୍ରତିରୋଧ ମଧ୍ୟ କିଛି କରିପାରିଲେ ନାହିଁ, କିନ୍ତୁ ଯନ୍ତ୍ରଣା ଏତେ ଜୋର ହେଇଥିଲା, ତାଙ୍କୁ ଅନୁଭବ ହେଉଥିଲା ଯେ ସେ ଆଉ ତପସ୍ୟାରେ ମଧ୍ୟ ବସିପାରିଲେ ନାହିଁ। ସେ ବହୁତ ଦୁଃଖିତ ହୋଇ କ'ଣ କଲେ ନା ବିଷ୍ଣୁଙ୍କୁ ସ୍ମରଣ କଲେ। ବିଷ୍ଣୁ ତାଙ୍କ ସ୍ମରଣରେ ଆସି ଉପସ୍ଥିତ ହୋଇଥିଲେ ଏବଂ ବିଷ୍ଣୁ ମାନ୍ଧାତା ରାଜାଙ୍କୁ କହିଥିଲେ ଯେ ଏ ତୁମର ପୂର୍ବ ଅର୍ଜିତ କର୍ମଫଳ। ତ ଆମେ ପୂର୍ବ ଅର୍ଜିତରେ ଯାହା କର୍ମ କରିଛେ ତ ଏ ଜନ୍ମରେ ଆମକୁ ନିଶ୍ଚିତ ଭୋଗିବାକୁ ପଡ଼ିବ। ବହୁତ ଲୋକ କହନ୍ତି ଯେ ମୁଁ ତ ଏତେ ଠାକୁର ପୂଜା କରୁଛି, ଇଏ କରୁଛି, ସେ କରୁଛି, ମୋତେ ଏଇଟା କାହିଁକି ନାଇଁ ହେବ, ନିଶ୍ଚିତ ହେବ। ଆପଣଙ୍କୁ ଯେତିକି ହେବା କଥା, ପଥରଟେ ପଡ଼ିବାର ଥିଲା, ପଥରଟା ନ ପଡ଼ି ଗୁଡ଼ିଟେ ଆପଣଙ୍କ ଉପରେ ପଡ଼ିବ, କିଛିଟା କମିଯିବ। କାରଣ ଯେହେତୁ ଆପଣ ତାହାର ଦାସ ହେଇସାରିଛନ୍ତି। ଯେ ଆପଣ ଯିଏ କହିବେ ଯେ ଆମେ ପୂର୍ବ ଅର୍ଜିତରେ ଆମେ ଏ ଜନ୍ମରେ ତ ଏତେ କର୍ମ ଭଲ କାମ କଲୁ, ଇଏ କଲୁ, ଆପଣ କେମିତି ଜାଣିଲେ ଆପଣ ଭଲ କାମ କରୁଛନ୍ତି? ଆପଣଙ୍କ ପୂର୍ବ ଅର୍ଜିତ କର୍ମ ବହୁତ ଖରାପ ଥିଲା, ତ ଯେଉଁଥିପାଇଁ କି ଆପଣଙ୍କୁ ଏ ଜନ୍ମରେ ପୁଣି ମନୁଷ୍ୟ ଜନ୍ମ ପାଇଲେ, ତ ତା ଦେହରୁ କିଛି ଆପଣଙ୍କୁ ଭୋଗିବାକୁ ପଡ଼ିବ। ଏବଂ ସ୍ୱୟଂ ଭଗବାନ ବିଷ୍ଣୁ ମାନ୍ଧାତା ରାଜାଙ୍କୁ କହିଥିଲେ ଏଇଟା ତୁମର ପୂର୍ବ ଅର୍ଜିତ କର୍ମ, ତୁମକୁ ଏଇ କର୍ମ ଭୋଗିବାକୁ ପଡ଼ିବ। ଏଥିରୁ ବିଚଳିତ ନ ହୋଇ ତୁମେ ଯଦି ଏଇ ବରୁଥିନୀ ଏକାଦଶୀ ବ୍ରତ ପାଳନ କରୁଛ, ତାହେଲେ ତୁମକୁ ଏ ତପସ୍ୟାର ଫଳ ପ୍ରାପ୍ତ ହେବ। ଯଦି ବରୁଥିନୀ ଏକାଦଶୀ ତୁମେ ଯଦି ପାଳନ କରୁଛ, କାରଣ କରୁଛ ତୁମେ ଯେଉଁ ପୂର୍ବ ଅର୍ଜିତ କର୍ମ ଯାହା ଅଛି ତାହା ଦେହରୁ ମୁକ୍ତି ପାଇବାକୁ ହେଲେ ବରୁଥିନୀ ଏକାଦଶୀ କଥା ତୁମକୁ ନିଶ୍ଚିତ ଫଳପ୍ରଦ ହେବ। ତେଣୁ ରାଜା ଏଥିରେ ସନ୍ତୁଷ୍ଟ ହୋଇ ବରୁଥିନୀ ଏକାଦଶୀ ବ୍ରତ ପାଳନ କଲେ। ଆପଣମାନଙ୍କୁ ବିଶେଷ ଗୋଟେ ଅନୁରୋଧ।